ଶିବ ମନ୍ଦିର ଯେତେବେଳେ ଯାଉଛନ୍ତି ଆପଣ କଞ୍ଚା କ୍ଷୀର ହେଉ କିମ୍ବା ପାଣି ହେଉ ଯେତେବେଳେ ଶିବଙ୍କୁ ଭଗବାନ ଶିବଙ୍କ ଲିଙ୍ଗ ଉପରେ ଆପଣ ଜଳ ଅଭିଷେକ କରୁଛନ୍ତି କିମ୍ବା କ୍ଷୀରରେ ଅଭିଷେକ କରୁଛନ୍ତି, ସେ ଅଭିଷେକ କରିବା ସମୟରେ ଆପଣ କେଉଁ ମନ୍ତ୍ର ଉଚ୍ଚାରଣ କରିବା ଦରକାର? ଯେଉଁ ମନ୍ତ୍ର ଉଚ୍ଚାରଣ କରିକି ଜଳ ଅଭିଷେକ କରିବେ କିମ୍ବା କ୍ଷୀର ଅଭିଷେକ କରିବେ, ତାହା ଆପଣଙ୍କ ପୂଜା ସମ୍ପୂର୍ଣ୍ଣ ହେବ ବୋଲି ଜାଣିବେ କେମିତି? ତ ନମସ୍କାର ଦର୍ଶକ ବନ୍ଧୁ, ମା ପୁଅ ଓଡ଼ିଆ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ସୁନ୍ଦର ବ୍ଲଗ ନେଇ ଆସିଛି ଆପଣମାନଙ୍କ ପାଇଁକା। ତ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ମହାଦେବଙ୍କୁ ଉଚ୍ଚାରଣ କରିବେ ଯେତେବେଳେ ଆପଣ ଜଳ ଅଭିଷେକ କରୁଛନ୍ତି କିମ୍ବା କଞ୍ଚା କ୍ଷୀର ଅଭିଷେକ କରୁଛନ୍ତି। ଅଭିଷେକ କରିବା ସମୟରେ ଯେତେବେଳେ ଆପଣ ଲିଙ୍ଗ ଉପରେ ପାଣି ଢାଳୁଛନ୍ତି କିମ୍ବା କଞ୍ଚା କ୍ଷୀର ଢାଳୁଛନ୍ତି, ସେ ଢାଳିବା ସମୟରେ ଆପଣଙ୍କ ମୁହଁରେ କେଉଁ ମନ୍ତ୍ର ରହିବା ଦରକାର? କେଉଁ ମନ୍ତ୍ର ଉଚ୍ଚାରଣ କରିକି ଜଳ ଅଭିଷେକ କିମ୍ବା କ୍ଷୀର ଅଭିଷେକ କଲେ ଆପଣଙ୍କ ପୂଜା ସିଦ୍ଧି ହେବ? ଭିଡ଼ିଓଟି ଛୋଟ ହେବ କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ନିହାତି ଭାବେ କାମ ଆସିବ। ମୁଁ କୌଣସି ରିଅଲିଟି କଥା କହୁଛି, ଆପଣମାନଙ୍କୁ ସତ କଥା କହୁଛି। ଆପଣ ଏଇଟା ବିଶ୍ୱାସ କରିପାରନ୍ତି। ଯଦି ବିଶ୍ୱାସ କରିକି ଆପଣ ଏଇ କାମ କରିବେ, ଯଦି ଶିବ ମନ୍ଦିର ଯାଉଛନ୍ତି, ଶିବ ମନ୍ଦିରରେ ଏଇ ଟାଇପ୍ର ପୂଜା କରନ୍ତୁ, ଦେଖିବେ ଭଗବାନ ଶିବ ଆପଣଙ୍କ ଉପରେ, ମହାଦେବ ହର ହର ମହାଦେବ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଆପଣଙ୍କ ମନର ଇଚ୍ଛା ଯାହା ଥିବ ବହୁତ ଜଲ୍ଦି ପୂର୍ଣ୍ଣ ହେବ। କାରଣ ଭଗବାନ ମହାଦେବ ଶିବ ହର ହର ମହାଦେବ ଆପଣଙ୍କ ଡାକ ନିହାତି ଭାବେ ଜଲ୍ଦି ଶୁଣନ୍ତି। କାରଣ ଗୋଟିଏ ମହାଦେବ ଠାକୁର ଆପଣଙ୍କ ଭଗବାନ ଶିବ ଶଙ୍କର ଆପଣଙ୍କ ଡାକ ଜଲ୍ଦି ଶୁଣିବେ। ତ କ'ଣ କରିବେ, କେମିତି ସେ ଉଚ୍ଚାରଣଟା କରିବେ? ଆପଣ ଭିଡ଼ିଓକୁ ସେଭ୍ କରିଦିଅନ୍ତୁ, ନଚେତ୍ ଏହି ମନ୍ତ୍ରକୁ ଆପଣ ଲେଖିଦିଅନ୍ତୁ। ଯେତେବେଳେ ଆପଣ ଶିବ